ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ ମଲ୍ଲିକ। ଆଜି ଆପଣମାନଙ୍କୁ ପଞ୍ଚଭୂତ ବିଷୟରେ ଆଜି ଆଲୋଚନା କରିବି। ପଞ୍ଚଭୂତ କାହାକୁ କୁହାଯାଏ, ପଞ୍ଚଭୂତ କ'ଣ ଏବଂ ପଞ୍ଚଭୂତ ଆମ ଶରୀର ପାଇଁ କେତେ ଲାଭଦାୟକ, ତେଣୁ ଆଜି ସେ ବିଷୟରେ ଆଲୋଚନା କରିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଏବଂ ସେୟାର ପ୍ରଦାନ କରିବେ। ଧନ୍ୟବାଦ। ପଞ୍ଚଭୂତ କହିଲେ ଆମେ କ'ଣ ବୁଝୁଛେ? ପଞ୍ଚଭୂତ କହିଲେ ଆମେ ପିଲାମାନେ ପାଠ ପଢ଼ିଥିଲେ ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶ। ଏହାକୁ ଆମେ ପଞ୍ଚଭୂତ କହିଥାଉ। ପ୍ରଥମେ ଆମେ ଜାଣିବା ମାଟି। ମାଟି ହେଉଛି ଆମ୍ଭ ପାଇଁ ଗୋଟିଏ ଏମିତି ଏକ ଉପାଦାନ ହୋଇପଡ଼ିଛି ଯେ ମାଟି ନଥିଲେ ଆମେ କେବେ ହେଲେ ବଞ୍ଚିପାରିବା ନାହିଁ। କାରଣ ମାଟି ପାଇଁ ଆଜି ଫଳ, ପନିପରିବା, ବୃକ୍ଷଲତା, ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତେ କେବଳ ମାଟି ପାଇଁ ହିଁ ଆଜି ଜୀବନଯାପନ କରୁଛନ୍ତି। କାରଣ ମାଟି ନଥିଲେ କେହି ବଞ୍ଚିପାରିବେ ନାହିଁ। ମାଟି ଆମ ପାଇଁ ନିହାତି ଆବଶ୍ୟକ ହେଉଛି। ତେଣୁ ମାଟିକି ଆମେ ଭଲ ପାଇବା, ମାଟିରେ ପ୍ରତ୍ୟେକ ଦିନ ଗଛ ଲଗାଇବା, ପନିପରିବା ଲଗାଇବା ଏବଂ ତେଣୁ ମାଟିକୁ ଆମେ ସମ୍ମାନ ସବୁବେଳେ ଦେବା ଉଚିତ। ତେଣୁ ମାଟିର ବିଷୟରେ ଆମେ ଜାଣିଲେ। ତାପରେ ଆମେ ଜାଣିବା ଜଳ। ଜଳ ହେଉଛି ଆମ ଜୀବନ ପାଇଁ ଗୋଟେ ଅମୂଲ୍ୟ ହୋଇପଡ଼ିଛି। କାରଣ ଜଳ ନଥିଲେ କେହି ବଞ୍ଚିପାରିବେ ନାହିଁ। ଜଳ ପାଇଁ ଆଜି ଜୀବଜନ୍ତୁ, ପଶୁ, ପକ୍ଷୀ, ବୃକ୍ଷ, ଲତା ସବୁକିଛି ଜଳ ପାଇଁ ହିଁ ବଞ୍ଚିଛନ୍ତି। ତେଣୁ ଜଳକୁ ଆମ୍ଭେମାନେ ନଷ୍ଟ କରିବା ନାହିଁ। ତାକୁ ସବୁବେଳେ ଅନ୍ୟର ସାହାଯ୍ୟରେ ଆମେ କାର୍ଯ୍ୟ କରିବା। କାରଣ ଜଳ ପାଇଁ ହିଁ ଆଜି ଆମେ ବଞ୍ଚିଛେ। କାରଣ ପ୍ରତ୍ୟେକ ଦିନ ଯଦି ଆମେ ଜଳ ପିଇବା, ତାହେଲେ ଆମ ଶରୀର ଭିତରେ ଜଳୀୟ ଅଂଶ ଯାହାର କମ୍ ଥିବ, ତାହା ଜଳୀୟ ଅଂଶରେ ପରିଣତ ହେବ ଏବଂ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ତେଣୁ ପ୍ରତିଦିନ 6ରୁ 8 ଗ୍ଲାସ୍ ପାଣି ଆମେ ପିଇବା ଉଚିତ। କାରଣ ପାଣି ପିଇବା ଆମ ଶରୀର ପାଇଁ ବହୁତ ହିତକାରକ ହୋଇଥାଏ। ତେଣୁ ଜଳ ଆମ ପାଇଁ ବହୁତ ଲାଭଦାୟକ ହୋଇପଡ଼ିଛି। ତାପରେ ଆମେ ଜାଣିବା ବାୟୁ। ବାୟୁ ହେଉଛି ଏମିତି ଏକ ତ ମଣିଷ, ଜୀବଜନ୍ତୁ, ବୃକ୍ଷଲତା ସମସ୍ତେ ହିଁ ବାୟୁକୁ ବ୍ୟବହାର କରିଥାନ୍ତି। କିନ୍ତୁ ବାୟୁ ବିଷୟରେ ସମସ୍ତେ ଜାଣିନାହାନ୍ତି। ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ସାହାଯ୍ୟ କରୁଛି। ବାୟୁ ନଥିଲେ କେବେ ହେଲେ ମଣିଷ ବଞ୍ଚିପାରିବ ନାହିଁ। କାରଣ ବାୟୁ ପାଇଁ ହିଁ ଜୀବଜନ୍ତୁ, ବୃକ୍ଷଲତା ସବୁକିଛି ବାୟୁ ପାଇଁ ହିଁ ବଞ୍ଚିଛନ୍ତି। ତେଣୁ ବାୟୁ ନିହାତି ଆବଶ୍ୟକ କରୁଛି। ତାପରେ କ'ଣ? ଅଗ୍ନି। ଅଗ୍ନି ଗୋଟେ ଏମିତିଆ ଜିନିଷ, କାରଣ ଆମ ରୋଷେଇ କାର୍ଯ୍ୟରେ ନିହାତି ଆବଶ୍ୟକ ଅଗ୍ନି ଏବଂ ଅଗ୍ନି ନଥିଲେ କେହି ଆମେ ବଞ୍ଚିପାରିବା ନାହିଁ। କାରଣ ଅଗ୍ନି ପାଇଁ ହିଁ କଳକାରଖାନା ଚାଲୁଛି। ଜିନିଷ ପ୍ରକୃତି ଯାହା ବି ଆମକୁ ଦେଉଛି, ଜିନିଷ ପତ୍ର ତିଆରି, ଲୁହା ଲତା କାମ କରୁ, ସବୁକିଛି ଅଗ୍ନି ପାଇଁ ହେଉଛି। ତେଣୁ ଅଗ୍ନି ଆମ ପାଇଁ ନିହାତି ଆବଶ୍ୟକ। ଆକାଶ ନଥିଲେ ବି ମଧ୍ୟ କେହି ବଞ୍ଚିପାରିବା ନାହିଁ। କାରଣ ଆକାଶର ଯେଉଁ ବର୍ଷା ଆମର ଫସଲକୁ ଉନ୍ନତି କରୁଛି। ତେଣୁ ଆକାଶ ନିହାତି ଆବଶ୍ୟକ। କାରଣ ସକାଳ ହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟକିରଣ ଆସୁଛି କେବଳ ହିଁ ଆକାଶ ପାଇଁ ଏବଂ ରାତ୍ରିର ଅନ୍ଧକାରରେ ଆଲୋକ ପ୍ରଦାନ କରୁଛି କିଏ ନା ଚନ୍ଦ୍ର ଆଲୋକ ପ୍ରଦାନ କରୁଛି। ତେଣୁ ଆକାଶ ପାଇଁ ହିଁ ଏମାନେ ସମସ୍ତେ ଅଛନ୍ତି, ଆମକୁ ଆନନ୍ଦ ଖୁସି ପ୍ରଦାନ କରୁଛନ୍ତି। ତେଣୁ ଆକାଶ ବି ଆମ ପାଇଁ ବହୁତ ଉପଦାୟ ହେଇପଡ଼େ। ତେଣୁ ଆମ ଶରୀରରେ ଯେଉଁ ପଞ୍ଚଭୂତ ରହିଛି, ତାହା କିପରି ପ୍ରଭାବ ଦେଉଛି, ଏହି ପଞ୍ଚଭୂତ ବିଷୟରେ ଆପଣଙ୍କୁ ମୁଁ ଆଲୋଚନା କରିବି ନେକ୍ସଟ ଭିଡ଼ିଓରେ। ଏବଂ ଯଦି ଏହିପରି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଗକୁ ଏହିପରି ଭିଡ଼ିଓ ଆପଣଙ୍କୁ ନୂଆ ନୂଆ ସୂଚନା ପ୍ରଦାନ କରିବି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।